କ୍ୟାମେରାରେ କଏଦ ହୋଇଛି ମଣ୍ଟୁ ଘୋଷଙ୍କର ହତ୍ୟା ପୂର୍ବର ଶେଷ କିଛିଟା ମୁହୂର୍ତ୍ତ। ଆପଣମାନେ ଏହି ସିସିଟିଭି ଫୁଟେଜରେ ଦେଖିପାରୁଥିବେ ଲକ୍ଷ୍ମୀ କେଫେର କ୍ୟାସ୍ କାଉଣ୍ଟର ପାଖରେ ମଣ୍ଟୁ ଘୋଷ ଛିଡ଼ା ହୋଇଛନ୍ତି ଏବଂ ସେ କ୍ୟାସ୍ କାଉଣ୍ଟର ଭିତରେ ଥିବା ଜଣେ ବ୍ୟକ୍ତି ଏବଂ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସୂଚନାଯୋଗ୍ୟ ବ୍ରଜରାଜନଗର ସହରର ମେନ୍ ରୋଡ଼ରେ ଥିବା ଲକ୍ଷ୍ମୀ କେଫେକୁ ନିୟମିତ ଭାବରେ ମଣ୍ଟୁ ଘୋଷ ଜଳଖିଆ ଖାଇବା ପାଇଁ ଯାଉଥିଲେ ଏବଂ 5 ତାରିଖ ସନ୍ଧ୍ୟା ସମୟରେ ମଧ୍ୟ ସେ ସେଇଠିକୁ ଜଳଖିଆ ଖାଇବାକୁ ଯାଉଥିଲେ। ଜଳଖିଆ ଖାଇସାରି କ୍ୟାସ୍ କାଉଣ୍ଟରରେ ଛିଡ଼ା ହୋଇ ଟଙ୍କା ଦେଲା ପରେ କ୍ୟାସ୍ କାଉଣ୍ଟରରେ ଥିବା ବ୍ୟକ୍ତି ଏବଂ ଆଉ ଜଣେ ବ୍ୟକ୍ତିଙ୍କ ସହିତ ମଣ୍ଟୁ ଘୋଷ କଥା ହେଉଥିବା ବେଳେ ହଠାତ୍ 2 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଝାରସୁଗୁଡ଼ା ପୋଲିସର ସ୍ପେଶାଲ ସ୍କ୍ୱାଡ଼ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 4 ଜଣ ଦୁର୍ବୃତ୍ତଙ୍କୁ ମଧୁପୁର ଜଙ୍ଗଲ ପାଖରେ ଏନକାଉଣ୍ଟର ପରେ ଗିରଫ କରିଥିବା ସମୟରେ ଏହି ଦୁର୍ବୃତ୍ତମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା 2ଟିଯାକ ପିସ୍ତଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ପୋଲିସ ଅପରାଧ ଘଟାଇଲା ପରେ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହେଉଥିବା ସମୟରେ ଅପରାଧକୁ ନିୟନ୍ତ୍ରଣ କରିବାରେ ବିଫଳ ମଧ୍ୟ ହେଉଛି। ଆଗାମୀ ଦିନରେ ଦେଖିବାକୁ ରହିଲା ବ୍ରଜରାଜନଗରରେ ବେଲଗାମ ହୋଇଥିବା ଅପରାଧ ଉପରେ ଲଗାମ ଲଗାଇବାରେ ପୋଲିସ କେତେ ଦୂର ସକ୍ଷମ ହେଉଛି। ତେବେ ଅମିତ ଘୋଷର ହତ୍ୟାକାଣ୍ଡ ପଛରେ